ତମେ ତ ସେ ମା ଝିଅକୁ କଥାରେ ପଡିକି ମୋ ଝିଅକୁ ମନ୍ଦିରରେ ବାହାଇକି ଘରକୁ ନେଇ ଆସିଲ। କେତେ ସ୍ୱପ୍ନ ଥିଲା, କେତେ ଆଶା ଥିଲା। ଶ୍ରଦ୍ଧା ମୋ ନିଜ ଝିଅ ରହିଲେନି, ତା ବାହାଘର ଏତେ ଖର୍ଚ୍ଚ କରିଥାନ୍ତି, ଏତେ ଧୁମଧାମରେ କରିଥାନ୍ତି, ଏଥର ବାଲାକାର ଆଖି ଟେଣା ହେଇଯାଇଥାନ୍ତା। କଲନି ହେଇଗଲି। ଡାକିକି ରଖିବ ଅଭାବ ଥିଲା। ଦେଖ ବାବା, ଏବେ କେବଳ ମୁଁ ତମକୁ 10 ଲକ୍ଷ ଟଙ୍କା ଦଉନି, ତମ ଘର ଗେଟ୍ ଆଗରେ 4ଟା ଟ୍ରକରେ ଘର କରିବା ଜିନିଷ ଅଛି, ଲୋକ ଲଗେଇ ତାକୁ ସବୁ ଗଢେଇର ବ୍ୟବସ୍ଥା କର। ସତରେ ଆପଣ ମହାନ। ଆପଣ ଶ୍ରଦ୍ଧା ପାଇଁ ଏତେ କରୁଛନ୍ତି, ତା ନିଜ ଜନ୍ମ କଲା ବାପା ବି ସେତିକି କରିନଥାନ୍ତା। ବାବା ଆଜ୍ଞା ମୋର ରଖିବ କୁହନ୍ତୁ ବାପା। ଜନ୍ମ ଦୁଃଖୀ ଝିଅ ଆଜ୍ଞା ପିଲାଟି ବେଳରୁ ବାପ ହେଇଛି। ମୋର ବି କେହି ନାହାନ୍ତି ଆଜ୍ଞା। ତମକୁ ଆଶା କରିକି ସେ ଘରକୁ ଆସିଛି। ଆଜ୍ଞା ଆଖିରେ ଟିକେ ନଥିବ ଧର୍ମ କହୁଛି ବାବା, ସିଏ ଯଦି କାନ୍ଦେ ନା ଏକା ଭୁଲ ହୁଏ। ଆମ 4ଟା ସାଙ୍ଗଙ୍କ ଆଖିରେ ଲୁହ ନୁହେଁ, ରକ୍ତ ଝରିବ। ଆପଣ କାନ୍ଦନ୍ତୁନି ବାପା, ମୋ ଛାତି ଫାଟିଯିବ। ଆପଣ କଣ କହୁଛନ୍ତି? ହେରା ବାବୁ, ହେରା ବହୁତ ଓଜନ, କୋଉଠି ଥୋଇବି? ମୋ ମୁଣ୍ଡରେ ଥୋ। ଯାଉଛି ଆଜ୍ଞା। ଶୁଣ ଶୁଣ ଶୁଣ, ଦେ ବାବା ବିଷ୍ଣୁ ଶୁଣ ଶୁଣ তোর বাবা মেরে লেবু পানি করে শোন শোন লেবু পানি তু করে দোকানে মু করতেবি 4টা ট্রকরে মাল লোড হয়ে যাচ্ছে কি হাত মাতো যার ফাঁকা বাবা ଆପଣ ବସିଥାନ୍ତୁ ଆପଣ ଗୋଟେ ଲେମ୍ବୁ ପାଣି କରି ଆଣୁଛି ହେଲା।